Welcome to Two Sisters Kitchen। ଆଜି ଆମେ ବନେଇବା କଢ଼େଇରେ ପ୍ରସ୍ତୁତ ହେଉଥିବା ଗୋଟେ ପିଠା। ତା ପାଇଁ ମୁଁ ବିରି ଆଉ ଚାଉଳକୁ ଏମିତି ଗ୍ରାଇଣ୍ଡ କରା। ବତୁରେଇ ଦେଇଥିଲି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ତାକୁ ଗୋଟେ ପେଷ୍ଟ ବନେଇ ନେଇଯାଇଛି। ପିଠଉରେ ଆମେ ଟିକେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଟିକେ ଗୁଡ଼ ମିଶାଇ ନେବା। ଦେଖନ୍ତୁ, ମୁଁ ଏମିତି ଗୁଡ଼ ନେଇଯାଇଛି ଆଉ ତାକୁ ଭଲ ଭାବରେ ହ୍ୱିସ୍କ କରିଦେଉଛି। ତ ଭଲ ଭାବରେ ଆପଣ ଗୋଳେଇ ଦେବେ। ତାପରେ ଗୋଟେ କଢ଼େଇରେ କିଛି ଗୁଡ଼ ନେଇ ତାକୁ ପୁର ବନେଇବା। ଗୁଡ଼ଟିକୁ ଭଲ ଭାବରେ ମେଲ୍ଟ କରିନେବା। ଏଠି ମୁଁ ଖଣ୍ଡ ଗୁଡ଼ ନେଇଥିଲି, ସେଥିପାଇଁ ଟିକେ ଅଧିକ ସମୟ ଲାଗେ ମୋତେ ମେଲ୍ଟ କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ତାକୁ ମେଲ୍ଟ କରିବା। ଏବେ ଦେଖନ୍ତୁ, ଟିକେ ଭଲରେ ମିଶି ଆସିଲାଣି। ଏହି ସମୟରେ ଟିକେ ଛେଚା ଅଦାକୁ ପକାଇଦେବା, କିଛି ଗୁଜୁରାତି ନେଇଯିବା ଆଉ ଯେଉଁ ନଡ଼ିଆ କୋରିକି ରଖିଥିଲେ, ସେଇ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆ କୋରାର ପୁର ଦେଲେ ବହୁତ ହି ଭଲ ହେଇଥାଏ ଟେଷ୍ଟଟା ପିଠାର। ଆପଣ ଯଦି ପୋଡ଼ ପିଠା କମ୍ ସମୟରେ କରିନପାରିବେ, ତାହେଲେ ଏଇ ପିଠାକୁ କରିକି ଆପଣ ଖାଇଲେ ଏଇଟା ବି ପୋଡ଼ ପିଠା ଭଳିଆ ଆପଣଙ୍କୁ ଟେଷ୍ଟ ଲାଗିବ। ଏମିତି ଭାବରେ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଗୁଡ଼ଟା ମିଶି ସାରିଲାଣି ନଡ଼ିଆ ସହିତ। ନଡ଼ିଆ କୋରା ଏବେ ପ୍ରସ୍ତୁତ ହେଇଛି। ଏବେ ସେଇ ପ୍ୟାନ୍ରେ ଟିକେ ତେଲ ନେଇକି ସେଇ ଯେଉଁ ରଖିଥିବା, ବଟା ହେଇକି ରଖିଥିବା ଯେଉଁ ପିଠଉକୁ ତାକୁ ଢାଳିଦେବା। ଟିକେ ଅଧିକା ତେଲ ପକାଇବେ। ତାପରେ ଏମିତି ପୁରଟାକୁ ଦେଇଦେବା। ଯେଉଁ ନଡ଼ିଆ ଆଉ ଗୁଡ଼ର ପେଷ୍ଟ, ମାନେ ପୁର ରଖିଥିଲେ, ତାକୁ ଏମିତି ପକାଇଦେବା। ତା ଉପରେ ପୁଣି ଆଉ ଥରେ ସେଇ ଯେଉଁ ବଟା ହେଇକି ରଖା ହେଇଥିବା ପିଠଉକୁ ଆପଣ ହାଫ୍ ତଳେ ପକାଇବେ ଆଉ ହାଫ୍ ଉପରେ ଦେବେ ତାକୁ। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇକି ସବୁଆଡ଼େ ନେଇଯାଇଛି, ପିଠଉକୁ ପକାଇ ଦେଇଛି, ଯେମିତିକି ପୁର ଆମର ଦେଖା ହେବନି। ପୁରଟା କଟା ହେଲା ପରେ ହିଁ ଦେଖା ହୁଏ। ତାପରେ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ କିଛି ସମୟ ଆକୁ ବସେଇବା। ଆପଣ ଅଧଘଣ୍ଟା, ଅଧଘଣ୍ଟା ବସେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ପିଠାଟି ବହୁତ ହି ସୁନ୍ଦର ହେଇଛି। ମୁଁ କାଟି ସାରିଲିଣି। ଏବେ ଦେଖନ୍ତୁ, ତା ଭିତର କେତେ ହିଁ ଫ୍ଲଫି ହେଇଛି ଆଉ ବହୁତ ଭଲ ଭାବରେ ପୁରଟା ମିଶି ଯାଇଛି। ଏଇ ପିଠାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆପଣଙ୍କ ଲାଇକ୍, ପାଖରେ କମ୍ ସମୟ ସବସ୍କ୍ରାଇବ୍ ଆଉ ଥିଲେ ଏଇ ସେୟାର ପିଠାଟାକୁ କରିବାକୁ କରିକି ଭୁଲିବେନି। ନିଶ୍ଚୟ thank ଖାଆନ୍ତୁ। You so ଯଦି ମଚ୍। ଆମ